ଆଜ୍ଞା ନମସ୍କାର। ଆଜି ଆମେ ଆଲୋଚନା କରିବା କୃଷିଭିତ୍ତିକ ସମାଜର ପ୍ରାରମ୍ଭରେ ମନୁଷ୍ୟ ତାର ବିକାଶକୁ କିଭଳି ତ୍ୱରାନ୍ୱିତ କରୁଥିଲା ଏବଂ ତା ପରବର୍ତ୍ତୀ ସମସ୍ୟା ବିଷୟରେ। ଆମେ ଜାଣିଛେ କୃଷିର ଆବିଷ୍କାର ପରେ ମନୁଷ୍ୟ ସ୍ଥାୟୀ ଭାବରେ ବସତି ସ୍ଥାପନ କଲା, ଦଳବଦ୍ଧ ଭାବରେ ଗୋଷ୍ଠୀଗତ ଭାବରେ ଜୀବନ ଅତିବାହିତ କରିଲା ଏବଂ ସମାଜର ସୃଷ୍ଟି ହେଲା ବୋଲି କୁହାଯାଇପାରିବ। ଏବଂ ତାର ବସତି ସ୍ଥାପନ ସେ ବିଶେଷ କରି ନଦୀ କୂଳମାନଙ୍କରେ କରିବାକୁ ଚେଷ୍ଟା କଲା, କାରଣ ସେଥିରୁ ସେ ସେଇଠାରେ ସେ କୃଷି ପାଇଁ ପାଣି ଭଲ ଭାବରେ ପାଇପାରିବ, ଜଳସେଚନ କରିପାରିବ, ତା ସହିତ ତାର କୃଷି କାର୍ଯ୍ୟ ମଧ୍ୟ ଭଲ ଭାବରେ ହେଇପାରିବ। ଗମନାଗମନ ମଧ୍ୟ ନୌକା ସାହାଯ୍ୟରେ ଗୋଟେ ଜାଗାରୁ ଆଉ ଜାଗାକୁ ଗୋଟେ ଗୋଟେ ଜାଗାକୁ ଯାଇପାରିବ, କାରଣ ଜଙ୍ଗଲରେ ବାଟ ଖୋଜିବା ମଧ୍ୟ ଅସୁବିଧା ହେଉଥିଲା ତାକୁ। ତାପରେ ନଦୀ କୂଳମାନଙ୍କରେ ସେ ଚାରଣ ଭୂମି ଥିଲା, ମଣିଷ ପଶୁ ପାଳନ ମଧ୍ୟ ସେ ଆରମ୍ଭ କରିଦେଇଥିଲା। ଚାରଣ ଭୂମି ଯେହେତୁ ଥିଲା ନଦୀ କୂଳମାନଙ୍କରେ, ତେଣୁ ତାର ପଶୁମାନଙ୍କୁ ଚରାଇବା ପାଇଁ ମଧ୍ୟ ସୁବିଧା ଥିଲା। ପ୍ରଥମ ଗୃହପାଳିତ ପଶୁ ହିସାବରେ ମନୁଷ୍ୟ କୁକୁରକୁ ରଖୁଥିଲା ପାଖରେ। ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ସବୁ ଜୀବଜନ୍ତୁମାନଙ୍କୁ ସେ ଗୃହପାଳିତ କରି ରଖିବାକୁ ଚେଷ୍ଟା କଲା। ଏହାରି ଭିତରେ ସମାଜରେ ଆଉ ଗୋଟିଏ ପ୍ରକାର ସମସ୍ୟା ସୃଷ୍ଟି ହେଲା। ମନୁଷ୍ୟ ଯେତେବେଳେ କୃଷିର ଆବିଷ୍କାର କରିନଥିଲା, ତା ପୂର୍ବରୁ ଶିକାର କରି ଯେଉଁ ଖାଦ୍ୟ ଆଣୁଥିଲା ତାକୁ ମିଳିତ ଭାବରେ ଶିକାର କରିବା ସହିତ ସଂଗ୍ରହ ପରେ ସମ ବଣ୍ଟନ କରି ଖାଉଥିଲା। କିନ୍ତୁ କୃଷିର ଆବିଷ୍କାର ପରେ ଯେଉଁ ଅତିରିକ୍ତ ଉତ୍ପାଦନ ସୃଷ୍ଟି ହେଲା ବା ଉତ୍ପାଦନର ଯେଉଁ ବିକାଶ ଘଟିଲା, ସେ ବିକାଶରେ ତାର ଅଧିକ ଉତ୍ପାଦନ ହେବା ସଙ୍ଗେ ସଙ୍ଗେ ତାକୁ ସଂରକ୍ଷିତ କରି ରଖିବା ପାଇଁ ଗୋଟେ ସ୍ଥାନ ଦରକାର ହେଲା ବା ଗୋଟେ ଭଣ୍ଡାର ଘର ଦରକାର ହେଲା, ଏବଂ ସେ ଭଣ୍ଡାର ଘରେ ଖାଦ୍ୟ ସାମଗ୍ରୀକୁ ସେ ସାଇତି ରଖୁଥିଲା। ଏବଂ ତାଙ୍କ ମଧ୍ୟରୁ କିଛି ଲୋକ ସେ ଖାଦ୍ୟ ଶ୍ରମିକକୁ ଖାଦ୍ୟ ଶସ୍ୟକୁ ବଳପୂର୍ବକ ହେଉ କିମ୍ବା ଚୋରି କରି ହେଉ ନେଇଯାଉଥିଲେ। ଏହାଦ୍ୱାରା ତାର ଉତ୍ପାଦନର ଯେଉଁ ସାମଗ୍ରୀ କମିଗଲା, ସେ ସବୁବେଳେ ପୁଣି କାମ କରିବାକୁ ତାକୁ ପଡ଼ିଲା। କିଛି ଲୋକ କିନ୍ତୁ ଏଭଳି ଲୁଟ୍ କରି ବା ଚୋରି କରି ବା ବଳପୂର୍ବକ ନେଇ ତାଙ୍କର ଖାଦ୍ୟ ସାମଗ୍ରୀକୁ ବୃଦ୍ଧି କଲେ। ଗୋଟିଏ ପଟେ ଖାଦ୍ୟ ସାମଗ୍ରୀ ବଢ଼ିବାକୁ ଲାଗିଲା, ଗୋଟିଏ ପଟେ ଖାଦ୍ୟ ସାମଗ୍ରୀ କମିବାକୁ ଲାଗିଲା। ୟା ଭିତରେ ଗୋଟେ ଅସମାନତା ଅବସ୍ଥା ସୃଷ୍ଟି ହେଲା। ଯେଉଁ ସାମଗ୍ରିକ ଭାବରେ ବା ମିଳିତ ଭାବରେ ସମ ବଣ୍ଟନ କରି ସେମାନେ ଖାଉଥିଲେ, ସେଥିରେ ମଧ୍ୟ ପରିବର୍ତ୍ତନ ଦେଖାଦେଲା। କିଛି ଲୋକ ନିଜ ପାଖରେ ସମ୍ପତ୍ତି ଠୁଳ କରିବାକୁ ଲାଗିଲେ, ତା ଅର୍ଥ ସମ୍ପତ୍ତି ଉପରେ ବ୍ୟକ୍ତି ମାଲିକାନା ସୃଷ୍ଟି ହେଲା। ସେଇଭଳି କେବଳ ଖାଦ୍ୟ ସାମଗ୍ରୀ ନୁହେଁ, ଖାଦ୍ୟ ଦ୍ରବ୍ୟ ନୁହେଁ, ଯେଉଁ ଜମିରେ ଚାଷ କରୁଥିଲା ମଧ୍ୟ ସେ ଜମିକୁ ମଧ୍ୟ ସେମାନେ ବଳପୂର୍ବକ ଅକ୍ତିଆର କଲେ। ତାଦ୍ୱାରା ଜମି ସେମାନଙ୍କ ପାଖରେ ଅଧିକା ହେଲା। ଜମି ଅଧିକା ହେବା ଫଳରେ ସେମାନେ କିଛି ଲୋକଙ୍କୁ ରଖିଲେ ତାଙ୍କ ଜମିରେ ଚାଷ କରିବା ପାଇଁ ଏବଂ ସେଥିରୁ ଉତ୍ପାଦିତ ଦ୍ରବ୍ୟରୁ କିଛି ଅଂଶ ସେମାନଙ୍କୁ ଦେଇ ଅବଶିଷ୍ଟ ଅଧିକ ଅଂଶକୁ ସେମାନେ ସାଇତି ରଖୁଥିଲେ, ନିଜ ପାଖରେ ରଖୁଥିଲେ। ତା ଅର୍ଥ ସେ ଜମିରୁ ଉତ୍ପାଦିତ ଖାଦ୍ୟ ସାମଗ୍ରୀ ସେମାନଙ୍କର ବୃଦ୍ଧି ପାଇଲା। କିଛି ଲୋକ ମଧ୍ୟ ତାଙ୍କ ପାଖରେ ଏଇ ଖାଦ୍ୟ ସାମଗ୍ରୀକୁ ଜଗିବା ପାଇଁ ବା ସୁରକ୍ଷିତ ଭାବରେ ରଖିବା ପାଇଁ ଲୋକ ନିଯୁକ୍ତି ହେଲେ। ସେମାନଙ୍କ ପାଖରେ ତୀକ୍ଷ୍ଣ ଅସ୍ତ୍ରଶସ୍ତ୍ର ରହୁଥିଲା, ବିଭିନ୍ନ ଧାତୁ ନିର୍ମିତ ଅସ୍ତ୍ରଶସ୍ତ୍ର ରଖୁଥିଲେ ସେମାନେ। ଅପରପକ୍ଷରେ ଯେଉଁ ଶ୍ରମିକ ବା କୃଷକ କାମ କରୁଥିଲା ତା ପାଖରେ ସେଭଳି ନଥିଲା, ତେଣୁ ସିଏ ବାରମ୍ବାର ପରାଜିତ ହେଉଥିଲା। ତା'ର ପ୍ରତିବାଦ କଲେ ମଧ୍ୟ ତା'ର ଫଳ କିଛି ହେଉନଥିଲା। ଏଇଭଳି ଭାବରେ ସମାଜରେ ଗୋଟେ ଯେଉଁ ବିଷମତା, ଅର୍ଥନୈତିକ ବିଷମତା ସୃଷ୍ଟି ହେଲା, ତାଦ୍ୱାରା ସମାଜରେ ଶୋଷଣ ପ୍ରକ୍ରିୟା ଆରମ୍ଭ ହେଲା। ଆମେ ଜାଣିଛେ ଯେତେବେଳେ ମଣିଷ ପ୍ରକୃତି ପୂଜା କରୁଥିଲା, ପ୍ରକୃତିକୁ ଭଲ ପାଉଥିଲା ବା ଉପାସନା କରୁଥିଲା, ସେ କେତେ ଗୁଡ଼ିଏ ଶକ୍ତିମାନଙ୍କୁ ସନ୍ତୁଷ୍ଟ କରିବାକୁ ବେଳେବେଳେ ପଡ଼ୁଥିଲା। କାରଣ ସେଇ ଶକ୍ତି ଗୁଡ଼ିକର ଅସନ୍ତୁଷ୍ଟରେ ତା'ର ଉତ୍ପାଦନରେ କମ୍ ହେଉଥିଲା ବୋଲି ସେ ଭାବୁଥିଲା, ପରିବେଶରେ ପରିବର୍ତ୍ତନ ହେଉଥିଲା ବୋଲି ଭାବୁଥିଲା, ତା'ର ପରିବାରରେ ମଧ୍ୟ ଅମଙ୍ଗଳ ହେଉଛି ବୋଲି ସେ ଭାବୁଥିଲା। ଏସବୁ ଜିନିଷ ଯେତେବେଳେ ଚିନ୍ତା କରୁଥିଲା, ସେ ଶକ୍ତି ବା ପ୍ରକୃତିର ଶକ୍ତିକୁ ସେ ପୂଜା କରିବା ଆରମ୍ଭ କଲା ବା ଉପାସନା କରିବା ଆରମ୍ଭ କଲା ଏବଂ ସେଥିପାଇଁ କିଛି ଲୋକ ନିଯୁକ୍ତି ଥିଲେ, ଆମେ ଜାଣିଛେ। ସେ ଲୋକମାନେ ପୂଜାରୀ ବା ପୂଜକ ଗୋଷ୍ଠୀ ବୋଲି ସେମାନଙ୍କୁ କୁହାଯାଉଥିଲା। ସେଇ ପୂଜକ ଗୋଷ୍ଠୀଙ୍କ ଅନୁପସ୍ଥିତିରେ ପୂଜା କାର୍ଯ୍ୟ ଅସମ୍ପୂର୍ଣ୍ଣ ହୋଇ ରହୁଥିଲା। ତେଣୁ ଧାର୍ମିକ କର୍ମକାଣ୍ଡର ନୀତି ନିୟମ ମଧ୍ୟ ସେମାନେ ତିଆରି କଲେ ଏବଂ ସେଇ ଧାର୍ମିକ କର୍ମକାଣ୍ଡରେ ଲୋକମାନଙ୍କୁ ବାନ୍ଧିକି ରଖୁଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଜମି ମାଲିକମାନେ, ସେମାନେ ମଧ୍ୟ ଏଇ ଲୋକମାନଙ୍କୁ ତାଙ୍କ ପାଖରେ ରଖିଲେ, କାରଣ ଲୋକମାନଙ୍କୁ ଗୋଟେ ଶୋଷଣ ପ୍ରକ୍ରିୟା ଭିତରେ ବାନ୍ଧି ରଖିବା ପାଇଁ ହେଲେ କିଛି ନୀତି ନିୟମର ଆବଶ୍ୟକତା ରହୁଥିଲା ଏବଂ ଦୀର୍ଘକାଳ ପର୍ଯ୍ୟନ୍ତ ସେମାନଙ୍କୁ ଶୋଷଣ ପ୍ରକ୍ରିୟାକୁ, ସେମାନଙ୍କର ଶୋଷଣ ପ୍ରକ୍ରିୟାକୁ ଜାରି ରଖିବାକୁ ହେଲେ ନୀତି ନିୟମର ଆବଶ୍ୟକତା ଥିଲା। ତେଣୁ ଏ ଜମିଦାର ମାନେ ବା ଜମି ମାଲିକମାନେ ସେଇ ପୁରୋହିତ ଗୋଷ୍ଠୀ ବା ପୂଜାରୀ ଗୋଷ୍ଠୀଙ୍କୁ ପାଖରେ ରଖିଲେ, ତାଙ୍କଠାରୁ ବିଭିନ୍ନ ପ୍ରକାର କୌଶଳ ଶାସନ କାର୍ଯ୍ୟ ବା ସେ କିଭଳି ଲୋକମାନଙ୍କୁ ଅକ୍ତିଆର କରିବେ ସେସବୁ କୌଶଳ ମଧ୍ୟ ସେ ଶିଖିଲେ ଏବଂ ବିଭିନ୍ନ ପ୍ରକାର ଧାର୍ମିକ କର୍ମକାଣ୍ଡ ଭିତରେ ଲୋକମାନଙ୍କୁ ବୁଡ଼େଇ ରଖିଲେ। ଏବଂ ଗୋଟେ ଶାସକ ଗୋଷ୍ଠୀ ଯିଏକି ମାଲିକ, ତାଙ୍କୁ ସବୁବେଳେ ଗୋଟେ ବଡ଼ ଶକ୍ତି ଭାବରେ ଉପସ୍ଥାପନ କରିବାକୁ ଚେଷ୍ଟା କଲେ। ଏଇଭଳି ଭାବରେ ସମାଜରେ ଗୋଟିଏ ଶୋଷକ ବର୍ଗ ଏବଂ ଗୋଟେ ଶୋଷିତ ବର୍ଗ ସୃଷ୍ଟି ହେଲେ। ଶୋଷିତ ବର୍ଗ ଚେଷ୍ଟା କରିକି ମଧ୍ୟ ଶୋଷକ ବିରୁଦ୍ଧରେ ଯାଇ କିଛି କରିପାରୁନଥିଲା, କାରଣ ତା ପାଖରେ ଲୋକ ନଥିଲେ, ଲୋକବଳ ନଥିଲା, ତା ପାଖରେ ଏକତ୍ରିତ ଲୋକବଳ ନଥିଲା, ତା ପାଖରେ ଯୁଦ୍ଧ ଅସ୍ତ୍ରଶସ୍ତ୍ର ନଥିଲା ବା ଯେଉଁଟା କହନ୍ତି ବିକଶିତ ଅସ୍ତ୍ରଶସ୍ତ୍ର ନଥିଲା। ତେଣୁ ଏସବୁ ଅଭାବରୁ ସେ ମିଳିତ ଭାବରେ ମାଲିକ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରୁନଥିଲା। ଏହାର ପରିଣାମ ସ୍ୱରୂପ ସମାଜରେ କିଛି ଲୋକଙ୍କ ପାଖରେ ଜମି, ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଠୁଳ ହେବାକୁ ଲାଗିଲା। ସେମାନେ ଅୟସରେ ଜୀବନ ଅତିବାହିତ କଲେ। ତା ପ୍ରତିବଦଳରେ ଆଉ ଗୋଟିଏ ଗୋଷ୍ଠୀ ସବୁବେଳେ କାମ କରି କରି ନାୟାନ୍ତ ହୋଇ ପଡ଼ିଲେ, ଦୁର୍ବଳରୁ ଅଧିକ ଦୁର୍ବଳ ହେଇକି ରହିଲେ ଏବଂ ବିଭିନ୍ନ ପ୍ରକାର ରୋଗ ବେମାରୀ ସେମାନଙ୍କୁ ଅଧିକ ହେଲା, ସେମାନେ ଅକାଳରେ ମୃତ୍ୟୁବରଣ କଲେ। ଏହାର ପ୍ରତିବାଦ ସ୍ୱରୂପ ସେମାନେ ବେଳେବେଳେ ମିଶ୍ରିତ ହେବା, ଏକାଠି ହୋଇ ମାଲିକ ବିରୁଦ୍ଧରେ ପାଟି କରୁଥିଲେ। ମାଲିକ ସେମାନଙ୍କୁ ତା ପ୍ରତିବଦଳରେ ଦଣ୍ଡ ଦେଉଥିଲା, ସେମାନଙ୍କୁ ହଇରାଣ କରୁଥିଲା। ଏମିତି ବାରମ୍ବାର ଚାଲିଲା। ଏ ପ୍ରକ୍ରିୟା ଲମ୍ବା ସମୟ ଧରିକି ଚାଲିଲା। ଦୁଇ ଗୋଷ୍ଠୀ ମଧ୍ୟରେ ବା ଦୁଇ ବର୍ଗ ମଧ୍ୟରେ ବିଚାରଗତ ଭାବରେ ହେଉ ବା ଶାରୀରିକ ଭାବରେ ହେଉ କିମ୍ବା ମାନସିକ ଭାବରେ ହେଉ, ସଂଘର୍ଷ ଲାଗି ରହିଲା। ଏହି ସଂଘର୍ଷର ମୂଳ ବା ଆଦି ବିପ୍ଳବ ଯଦି ଆମେ କହିବା, ପ୍ରାରମ୍ଭ ହୋଇଥିଲା ୟୁରୋପରେ। ୟୁରୋପରେ ସ୍ପାଟାକସ୍ ବିଦ୍ରୋହ ବୋଲି ଗୋଟେ ବିଦ୍ରୋହ, ଯେଉଁଟାକି ଆମ ଇତିହାସର ଗୋଟେ ମୋଡ଼ ବଦଳାଇ ଦେଇଥିଲା। ସେଇ ସମାଜ, ସେଇ ବିଦ୍ରୋହ ଯେଉଁ ସମୟରେ ହେଉଥିଲା, ସେଇ ସମାଜକୁ ଆମେ ଦାସ ସମାଜ କହୁଥିଲୁ। ଦାସ ସମାଜର ଅର୍ଥ ଗୋଟିଏ ଗୋଷ୍ଠୀ ପାଖରେ ତାର ସମସ୍ତ ଶରୀର, ମନ, ଧନ ସମ୍ପତ୍ତି ଅନ୍ୟ ଜଣଙ୍କ ପାଖରେ ବନ୍ଧା ପଡ଼ିବା ପରି। ତା ଅର୍ଥ ଶାସକ ଗୋଷ୍ଠୀ ବା ମାଲିକ ଗୋଷ୍ଠୀ ଶ୍ରମିକ ବା କୃଷକମାନଙ୍କୁ ସେମାନଙ୍କର ବସ୍ତୁ ଭାବରେ ଗଣ୍ୟ କରୁଥିଲା, ସେମାନଙ୍କର ଅସ୍ତ୍ର ଭାବରେ ଗଣ୍ୟ କରୁଥିଲା। ସେମାନଙ୍କୁ ଲଗେଇ ସେ କେତେ ଉତ୍ପାଦନ କରିପାରିବ, କେତେ କାମ କରେଇ ସେମାନଙ୍କଠୁ ଅଧିକ ଉତ୍ପାଦନ କରିପାରିବ। ସେମାନଙ୍କୁ ସେମାନଙ୍କର ମନ ବୋଲି କିଛି ନଥିଲା। ସେମାନଙ୍କୁ ମଧ୍ୟ ବିକ୍ରି କରୁଥିଲା ସିଏ। ଜଣେ ବିକ୍ରି କରି ନେଉଥିଲା ଗୋଟେ ରେଟ୍ରେ, ଆଉ ଜଣେ ତାଠୁ ଅଧିକା ରେଟ୍ ଦେଇକି ତାକୁ କିଣିକି ନେଉଥିଲା, ସେମାନଙ୍କୁ ଅଧିକ କାମ କରାଇବ। ଏଇଭଳି ଭାବରେ ଶୋଷଣ ତୀବ୍ର ଥିଲା ଦାସ ସମାଜରେ। ତାର ବିଦ୍ରୋହ ସ୍ୱରୂପ ସ୍ପାଟାକସ୍ ୟୁରୋପରେ ପ୍ରଥମ ବିଦ୍ରୋହୀ ଭାବରେ ସାରା ବିଶ୍ୱରେ ପ୍ରଥମ ଥିଲେ ଏବଂ ତାର ପରିଣାମ ସ୍ୱରୂପ ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉଥିଲା। ବହୁତ ଗୁଡ଼ିଏ ଏକାକାଳୀନ ଶ୍ରମିକଙ୍କୁ ମୃତ୍ୟୁଦଣ୍ଡ ଦେଇ ମାଲିକ ଗୋଷ୍ଠୀ ଗୋଟେ ଭୟର ବାତାବରଣ ସୃଷ୍ଟି କରିବାକୁ ଚେଷ୍ଟା କଲେ, କିନ୍ତୁ ସେଥିରେ ଶ୍ରମିକ ଗୋଷ୍ଠୀ ଦବି ଯାଇନଥିଲେ। ସେମାନେ ବାରମ୍ବାର ପ୍ରତିବାଦ କଲେ। ପ୍ରତିବାଦର ନିଆଁ ବିଭିନ୍ନ ଜାଗାରେ ଦେଖିବାକୁ ମିଳିଲା। ଫଳରେ ବିଭିନ୍ନ ଜାଗାରେ ଶ୍ରମିକମାନେ ତାଙ୍କ କାମ କରିବା ବନ୍ଦ କରିଦେଲେ, ଖାଦ୍ୟ ସାମଗ୍ରୀ ଉତ୍ପାଦନ କରିବା ବନ୍ଦ କରିଦେଲେ। ଏଇଭଳି ଭାବରେ ବାରମ୍ବାର ଚାଲୁ ରହିବା ଫଳରେ ମାଲିକ ଗୋଷ୍ଠୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହେଉଥିଲା ଏବଂ ତା'ର ଫଳସ୍ୱରୂପ ସେମାନେ ଆହୁରି କଠୋର ଦଣ୍ଡ ସେମାନଙ୍କୁ ଦେଉଥିଲେ। କିନ୍ତୁ ପରିବର୍ତ୍ତନ ନିଆଁ ଯେତେବେଳେ ଲାଗିଛି, ସେ ବନ୍ଦ ହେବ ନାହିଁ। ସେ ଚାଲିଲା। ଏ ବିଦ୍ରୋହ ଲମ୍ବା ସମୟ ଧରି ଚାଲିଲା। ଫଳସ୍ୱରୂପ ମାଲିକ ଗୋଷ୍ଠୀ ସେମାନଙ୍କୁ ତା'ର ପ୍ରତିବଦଳରେ କିଛି କାମର ପ୍ରତିବଦଳରେ କିଛି ଜମି ମଧ୍ୟ ଦେଉଥିଲା, ସେମାନେ ନିଜେ ସେଥିରୁ ଉତ୍ପାଦନ କରି ନିଜେ ଚଳିବେ। ଏଇଭଳି ଭାବରେ ସମାଜର ବିକାଶ ଘଟିଛି ଏବଂ ପରବର୍ତ୍ତୀ ଅଧ୍ୟାୟରେ ଆମେ ପୁଣି ଆଲୋଚନା କରିବା ସମାଜର ବିକାଶ ବିଷୟରେ। ପରବର୍ତ୍ତୀ ଅଧ୍ୟାୟରେ। ଆଜି ପାଇଁ ଏତିକି ରହୁଛି। ନମସ୍କାର।